Hello everyone, welcome back to my YouTube channel। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ଆମେ ଭାଇ ଭଉଣୀମାନେ ମିଶି ସବୁ ବାଣେଶ୍ୱର ମନ୍ଦିର ବଣେଇକୁ ଦର୍ଶନ କରିବା ପାଇଁ ଯାଉଛୁ। ତ ଆଗକୁ ଭିଡ଼ିଓରେ ଲାଗି ରୁହନ୍ତୁ। ବଣେଇ ମନ୍ଦିର କେମିତି ଦର୍ଶନ ହେଲା, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଏବେ ଆମେ ଘରୁ ବାହାରି ଯାଇଛୁ ଆଉ ଆପଣମାନେ ଜାଣିପାରୁଥିବେ, ଏଇ ବ୍ରିଜଟି ଆମର ଜାଙ୍ଗାଳା ବ୍ରିଜ, ଯାହାକି ବଣେଇକୁ ଆମର ଯାଇଛି। ଏବେ ଆମେ ବଣେଇକୁ ପହଞ୍ଚି ଯାଇଛୁ। ତ ଏଇଠି ଆମର ବିଜୁ ପାର୍କ ଅଛି, ଯାହାକି ଦେଖିପାରୁଥିବେ, ଦେଖନ୍ତୁ। ଏବେ ଆମେ ବଣେଇ ମେନ୍ ଟାଉନରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଏବେ ଆମେ ପୁରା ଡାଇରେକ୍ଟ ଯିବା ଆମର ମନ୍ଦିରକୁ। ଏଇଠୁ ଆମର ବାବା ବାଣେଶ୍ୱର ମନ୍ଦିରକୁ ପ୍ରବେଶ କଲୁ, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ମନ୍ଦିରରେ ଅଲରେଡ଼ି ପହଞ୍ଚି ଯାଇଛୁ। ଏବେ ଆମେ ଏଇଠୁ ଆମର ଭୋଗ କିଛି ମନ୍ଦିର ପାଇଁ ନେବା, ଯାହାକି ମନ୍ଦିର ଦର୍ଶନ ହେବ। ଆମେ ସବୁ ସାମଗ୍ରୀ ନେଇକି ଆମେ ପଳେଇ ଆସିଛୁ। ଫାଷ୍ଟ ଆମର ହନୁମାନ ମନ୍ଦିରରେ ଦର୍ଶନ ହେଲା, ତାପରେ ଆମର ବାବା ବାଣେଶ୍ୱର ମନ୍ଦିରକୁ ଗଲୁ ସବୁ ଭାଇ ଭଉଣୀ ମିଶି। ଏବେ ଆମେ ମନ୍ଦିର ଦର୍ଶନ, ଏଇ ଆମର ବାଣେଶ୍ୱର ମନ୍ଦିରର କିଛି ବାହାରର ଦୃଶ୍ୟ ଦେଖିପାରୁଥିବେ। ତ ଏବେ ଆମେ ଭିତରକୁ ଗଲୁ। ତାପରେ ଆମର ମନ୍ଦିରରେ ଆଜି ଏତେ ମାତ୍ରାରେ ଭିଡ଼ ଥିଲା, ଯାହାକି ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇକି ବାବାଙ୍କ ଦର୍ଶନ ହେବ। ତ ଚାଲନ୍ତୁ ୱେଟ୍ କରିବା, ଆଗକୁ କ'ଣ ସବୁ ହେଉଛି। ଏବେ ମୁଁ ମନ୍ଦିର ଭିତରକୁ ପଳେଇ ଆସିଛି ଏବଂ ଦୀପଟିଏ ମଧ୍ୟ ଜାଳିଦେଲି ଭଗବାନଙ୍କ ନାଁରେ। ତ ଏବେ ଆମେ ମନ୍ଦିର ଭିତରକୁ ମଧ୍ୟ ପଳେଇ ଆସିଛୁ, ବାବାଙ୍କ ଦର୍ଶନ କରିସାରିଲୁଣି। ଏବେ ଭୋଗରାଗ ସବୁ ଚଢ଼ିଗଲା। ତାପରେ ଆମେ ମନ୍ଦିରର ପଛପଟର ଦୃଶ୍ୟ ଯାହାକି ଆପଣମାନେ ଦେଖାଉଛି, ଦେଖନ୍ତୁ। ତ ଏମିତି କିଛି ଅଛି ଆମର ବାଣେଶ୍ୱର ମନ୍ଦିରର ପଛ ଭିଉ। ତ ସେଠି ଆମର ଦେଖିପାରୁଥିବେ, ଆମ କଲ୍ୟାଣ ମଣ୍ଡପ ଟାଇପ୍ର ଅଛି, ଯାହାକି ଆମେ ବସିବାକୁ ବହୁତ ଭଲ ଲାଗେ, ଶାନ୍ତି ମଧ୍ୟ ଲାଗିଲା। ତ ଭିତରର ଦୃଶ୍ୟ ଏମିତି କିଛି ଥିଲା। ଆମର ମନ୍ଦିରଟି ବହୁତ ହି ସୁନ୍ଦର ଭାବରେ ତିଆରି କରାହେଇଛି, ଯାହାକି ଆମର ବାହାରେ ମଧ୍ୟ କିଛି ଭଗବାନଙ୍କ ମୂର୍ତ୍ତି ସବୁ ଅଛି। ଆମେ ସେଠି ମଧ୍ୟ ଦର୍ଶନ କଲୁ, ଦେଖିପାରୁଥିବେ। ତ ଏଇ ଦେଖିପାରୁଥିବେ, ଆମର କିଛି ଏଠି ମଧ୍ୟ ଭଗବାନ ମାନେ ଅଛନ୍ତି। ତ ଆମର ଏବେ ପୂଜା ସରିଯାଇଛି, ଆମେ ଏବେ ମନ୍ଦିରରୁ ବାହାରି ଗଲୁଣି। ତ ଆଗକୁ ଚାଲନ୍ତୁ, କିଛି ଅନ୍ୟ ମନ୍ଦିର ମଧ୍ୟ ଅଛି, ଦେଖେଇବି। ଏଇ ହେଲା ଆମର ଶନି ମନ୍ଦିର ମଧ୍ୟ ଅଛି ଏବଂ ଆମର ହନୁମାନ ମନ୍ଦିର ମଧ୍ୟ ଅଛି। ତ ଆପଣମାନେ କେବେ ବୁଲିବାକୁ ଆସନ୍ତୁ, ବହୁତ ହି ଭଲ ଲାଗିବ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଘରକୁ ବାହାରି ଗଲୁଣି। ଏତିକିରେ ରହିଲି। Thank you so much.